ଚାଲନ୍ତୁ ଟିକେ ପିଲାମାନେ କେମିତି ପଢୁଛନ୍ତି ଟିକେ ଦେଖିବା। ହଁ ଫାଇଭ ଟି ସ୍କୁଲ ହେଇଥିଲା, ପିଲାମାନେ ପଢୁନଥିବେ କି? ହଁ ପଢୁଛନ୍ତି, ଦେଖୁନାହାନ୍ତି କେମିତି ପଢୁଛନ୍ତି, କୋଉ ଜାଗା ହେଇଟି ଦେଖୁନାହାନ୍ତି, ଫଳକ ନାଗିଛି। ବଞ୍ଚାନିଧି ଉଚ୍ଚ ମାଧ୍ୟମିକ ସଂସ୍କୃତ ବିଦ୍ୟାଳୟ କୈଥଗାଡ଼ିଆ କେଉଁଝର ଆଜ୍ଞା। ହେଲେ କ'ଣ ଦେଖିଲେ ଇଏ ସ୍କୁଲ? ହଁ ଦେଖୁନାହାନ୍ତି ଏ ଅଳୁଗୁଣିରେ କେତେ ଲୁଗା ପଟା ଜାମା ସବୁ ଓହଳା ହେଇଛି। କହିବ ହଇରେ ବିଭୁ ମିଶ୍ର, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କିରେ, ତା ତତେ ତେନ୍ତୁଳିଆ ବିଛା କାମୁଡ଼ିଛି ଏ। ହରେ ସ୍କୁଲରେ ସିନା ବହି ଖାତା ଡେସ୍କ ଟେବୁଲ ଚକ ଡଷ୍ଟର ରହେ, ଆରେ ଇଏ ପିଲାଙ୍କ ଡ୍ରେସ୍ ପତ୍ର ମାନେ ରାତି ପିନ୍ଧା ଡ୍ରେସ୍ ଭଳିଆ ଦେଖାହେଉଛି, ଗାମୁଛା ହୋଳିଛି, ଇଏ କେଉଁ ପାଠ ପଢ଼ା କିରେ? ହଁ ଆଜ୍ଞା ଇଏ ସ୍କୁଲ ସେମିତିଆ, ଏଠି ପାଠପଢ଼ା ସେମିତିଆ, ମାନେ କ'ଣ ଦେଖୁନାହାନ୍ତି। ଆଲୋ ଆଲୋ, ଇଏ ତ ଘର ସବୁ ଅଛନ୍ତି, ୟା ଉପର କ'ଣ ଛାତ ନାହାନ୍ତି? ହଁ ଏଠି ଛାତ ବିହୀନ ସ୍କୁଲ, ଆପଣ କହିଥିବେ ଏ ଛାତ ବିହୀନ ସ୍କୁଲରେ ପିଲାମାନେ ପଢୁଛନ୍ତି କେମିତି? ହେଇଟି ଶୁଣୁ ନାହାନ୍ତି, ପଢୁଛନ୍ତି ଏମିତି ଗୋଟେ ରୁମ୍ରେ ନି ତିନିଟା କ୍ଲାସ୍ କରୁଛୁ, ଆଉ ସେଇଠି ନି ଖାଉଛୁ, ଆଉ ସେଇଠି ନି ପଢୁଛୁ, ରାତିରେ ସେଇଠି ପୁଅ ପିଲାମାନେ ଶୋଉଛନ୍ତି, ସେଇଠି ନି ଖାଉଛନ୍ତି, ସେଇଠି ନି ପଢୁଛନ୍ତି, ଆଉ ଯେଉଁ ଝିଅ ପିଲାଙ୍କର ଲାଟିନ୍ ବି ନାହିଁ। ଯେଉଁ ମାସ ହେଲାଣି ବାତ୍ୟାରେ ଉଡି ଯାଇଥିଲା ଆଜବେଷ୍ଟା ଭାଙ୍ଗି ଯାଇଛି। ହଁ ଆଜ୍ଞା, ଇଏ ଝିଅ ପିଲାମାନଙ୍କ ପାଇଁ ଏଠି ଲାଟିନ୍ର ସୁବିଧା ନାହିଁ, ଆଜବେଷ୍ଟ ଥିଲା ତାକୁ କାଢି ଦିଆଯାଇଛି, ମାନେ ଉଡି ଯାଇଛି ଆଜବେଷ୍ଟ, ଛଅ ମାସ ହେଇଗଲାଣି, ୟାକୁ ପକେଇ ଦିଅ ପିଲାମାନେ କହୁଛନ୍ତି, ଆମେ ଟିକେ ପଢ଼ିବୁ, ଆମେ ଟିକେ ସୁବିଧା କରେଇ ଦିଅ, ହେକଥା ହେଇପାରୁନାହାନ୍ତି। ହଁ ଆଉ ପୁଅ ପିଲା ଗୁଡ଼ାକ ଯେଉଁ ରୁମ୍ରେ ରହୁଛନ୍ତି ସେଇ ରୁମ୍ରେ ପଢ଼ୁଛନ୍ତି, ସେଇ ରୁମ୍ରେ ଖାଉଛନ୍ତି, ସେଇ ରୁମ୍ରେ ଶୋଉଛନ୍ତି, ଆଉ ଟଟି ହେକଥା ମୁଁ କହିପାରିବିନି ଆଜ୍ଞା। ହଁ ନା, ତିନିଟା କ୍ଲାସ୍ ଗୋଟେ ରୁମ୍ରେ ନି କ୍ଲାସ୍ କରୁଛୁ, ଗୋଟିଏ ରୁମ୍ରେ ନି ଆମେ ଦିନରେ ପାଠ ପଢ଼ୁଛୁ, ରାତିରେ ସେଇଠି ଶୋଉଛୁ, ସେଇଠି ଖାଉଛୁ, ଏମିତି ଅବ୍ୟବସ୍ଥାରେ ଏଇଠି ରହୁଛୁ। ହଁ ଆଜ୍ଞା, ତିନିଟା କ୍ଲାସ୍ର ପିଲା ଗୋଟିଏ ଜାଗାରେ ପାଠ ପଢ଼ୁଛନ୍ତି, ଆଉ ପିଲାମାନେ ମାନେ କୋମଳମତି ଶିଶୁମାନେ କହିଲେଣି ଆମକୁ ଟିକେ ସରକାର ଦୟା କରନ୍ତୁ, ଆମ ମୁଣ୍ଡ ଉପରେ ଟିକେ ଛାତ ରଖିଦିଅନ୍ତୁ, ମାନେ ଆମ ସ୍କୁଲଟାକୁ ଟିକେ ସୁଧାରି ଦିଅନ୍ତୁ, ସଜାଡ଼ି ଦିଅନ୍ତୁ, ଆମେ ହେଲେ ଟିକେ ପାଠ ପଢ଼ିବୁ ଆଜ୍ଞା। ଆମ ସ୍କୁଲର ତିନୋଟି ଶ୍ରେଣୀ ଗୃହ ଭାଙ୍ଗି ଯାଇଛି, ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ତିନୋଟି ଗୃହ ତିଆରି କରିଦିଅନ୍ତୁ। ଆମେ ଜାରି କରୁଛୁ, ଜଲ୍ଦି ଟିକେ ତିଆରି କରିଦେଇଥାନ୍ତୁ, ଆମେ ଭଲସେ ପାଠ ପଢ଼ିବୁ। ହୟୋ ତମେ ଗାଁ ବାଲା, ଇଏ ପିଲାମାନେ ତ ଯାହା ଛୋଟିଆ ଛୋଟିଆ ପିଲା, ସିଏ କିଛି ଜାଣିବେ ନ ଜାଣିବେ, ହୟୋ ଗାଁ ବାଲା ତମେ କ'ଣ ବିଡ଼ୁଅଙ୍କୁ କହିପାରୁନ କି? ଓ ଗୋଟେ ଦରଖାସ୍ତଟେ ଲେଖିଦେଉନ ମାନନୀୟ ବିଡ଼ୁଅ ମହାଶୟଙ୍କ ପାଖକୁ, ହେଇଟି ତମ ଗାଁ ସ୍କୁଲ ଛାତ ନାହିଁ, ଟିଣ ଉଡ଼ି ଯାଇଛି, ତାକୁ ଟିକେ ସୁଧାରି ଦିଅନ୍ତୁ ବୋଲି। ହଁ ଏଇଟା କ'ଣ ଫାଇଭ ଟି ସ୍କୁଲରେ ଯାଇଥିଲେ ଏମିତି ହେଇଥାନ୍ତା କି? ଆଉ ନା ଦେଖୁନା, ଆମର ଫାଇଭ ଟିରେ ଯେଉଁ ପଇସା ଆସିଥିଲା ସେ ପଇସାରେ ଘର ବାଗେଇବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇକି ଘର ଭାଙ୍ଗିଦେଲେ, କିନ୍ତୁ ଘର ବାଗେଇ ନାହାନ୍ତି। ହଁ ଆଜ୍ଞା, ଇଏ ଫାଇଭ ଟି ଅନୁଦାନ ଆକୁ ପ୍ରାପ୍ତ ହେଇଛି ଏବଂ 45 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ଅଛି, ହେଲେ କଣ୍ଟ୍ରାକ୍ଟରର ବୈମାତୃକ ମନୋଭାବ ଯୋଗୁଁ, ମାନେ ସରକାରୀ ଅଫିସର ମାନଙ୍କର ଆଉ କଣ୍ଟ୍ରାକ୍ଟର ମିଲିଭଗତ ଯୋଗୁଁ ଇଏ କାମ ହେଇପାରୁନାହିଁ। ହଁ ସାର୍ଙ୍କୁ ଟିକେ ପଚାରିଲ, ହୟ ସାରେ ସରକାରୀ ସାରେ କ'ଣ କରୁଥିଲ ଇଏ ପିଲାମାନେ ଏତେ ହୀନସ୍ଥା ହେଲେଣି, ଆପଣମାନେ ଟିକେ ଦୃଷ୍ଟି ଦେଇନାହାନ୍ତି କି? ହଁ ମୋ ସାରେ ଦୃଷ୍ଟି ଦେଇନାହାନ୍ତି କି, ଦେଖୁନା କ'ଣ କହୁଛନ୍ତି। ଯେଉଁ HM ଯେଉଁ ଅଛନ୍ତି ଆମର UG UP ସ୍କୁଲର, ତାଙ୍କ ସହିତ ଯୋଗାଯୋଗ କରିଛି, ସିଏ ଗୋଟେ କ୍ୱାର୍ଟର ଦେବେ, ବର୍ତ୍ତମାନ ଗୋଟେ ରୁମ୍ଟା ଅଲରେଡ଼ି ଦେଇଛନ୍ତି, ତ ବର୍ତ୍ତମାନ ଯେଉଁ ବର୍ଷା ମାସରେ ଏଇ ଯେଉଁ 2 ମାସ ପର୍ଯ୍ୟନ୍ତ ଅଛି ତାରି ପାଇଁ ଛୁଆମାନେ ସେଇଠି ତାଙ୍କୁ ବସାଯିବ, ସେଠି ତାଙ୍କର ଛୁଆମାନେ ବସିକି ଖାଇବେ, ସେଠି ପାଠ ପଢ଼ିବେ। ଆଉ ରହିଲା ଯେଉଁ 2 ମାସ ପରେ ତାରି ଭିତରେ CDPO କୁହାହେଇଛି, ସେ ଗୋଟେ ନୂତନ କୋଠା ପାଇଁ ସେ ଲେଖିକି ଦେବେ, ଯେଉଁଟାକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସାଙ୍କ୍ସନ୍ କରିକି ତାକୁ ଯେତେ ଶୀଘ୍ର ହେଇପାରିବ ମାନେ ତିଆରି କରିବା ପାଇଁ ଚେଷ୍ଟା। ହଁ ହଁ ସାରେ ପୁଣି ଜଣେ HMକୁ ମାନେ ପାଖ ସ୍କୁଲର ଜଣେ ହେଡ଼ମାଷ୍ଟରଙ୍କୁ କହିଛନ୍ତି ଗୋଟିଏ କ୍ୱାର୍ଟର ଦେବେ, ଇଏ ପିଲାମାନେ ଟିକେ ସେଠି ମୁଣ୍ଡ ଗୁଞ୍ଜିକି ରହିକିରି ପାଠ ପଢ଼ିବେ, ଆଉ ତାପରେ CDPOଙ୍କୁ କୁହାହେଇଛି ସିଏ ଲେଖିକି ଦେବେ, 2 ମାସ ପରେ ଯେତେ ଶୀଘ୍ର ପାରିବ ପୁରା ଇଏ ଘର କାମ ହବ, ମାନେ ସ୍କୁଲ କାମ ହବ, ପିଲା ପାଠ ପଢ଼ିବ। ହଇ ସାରେ ପିଲାମାନେ ତ କହୁଛନ୍ତି 6 ମାସ ହେଲା ଭାଙ୍ଗିଲଣି, ପୁଣି ଆହୁରି 2 ମାସ ଦରକାର ହେଉଛି। ହଁ ମ ଆଉ କେତେ ଦିନ ନିଘୋଡ଼ ନିଦରେ ଶୋଇଲେ ଆପଣଙ୍କ ନିଦ ଭାଙ୍ଗିବ କେ ଜାଣି? ଆଇ ସାରେ ଏବେ ଟିକେ ନିଦ ଭାଙ୍ଗନ୍ତୁ ହେ, ଆଉ ସେ ସମୟ ନାହିଁ, ସେକାଳ ପଖାଳ ଗଲାଣି, ମାନେ ଇଏ ସରକାର ପରିବର୍ତ୍ତନ ହେଲେଣି, ଏଣିକି ବେଳ ହୁସିଆର ହେଇଯାଆନ୍ତୁ। ହଁ
ହଁ ମୋ ପିଲେ ଏଇଟା ହେଉଛି ସରକାରଙ୍କର ଟୁ ଇନ୍ ୱାନ୍ ଯୋଜନା, ମାନେ ଯେଉଁଠି ପାଠ ପଢ଼ିବ ସେଇଠି ରହିବ, ସେଇ ରୁମ୍ରେ ଖାଇବ, ସେଇ ରୁମ୍ରେ ଶୋଇବ। ହେଲେ ତୁମେ ଏଠେଇ କାହିଁ ରହୁଛ କି? ହଷ୍ଟେଲକୁ ପଳଉନ, କହିବ କେଉଁ ହଷ୍ଟେଲକୁ? ହେଇଟି ଦେଖୁନ ପିଲାମାନେ କେମିତି ଧାଡ଼ି ଧାଡ଼ି ହେଇକିରି ଧାଡ଼ି ଧାଡ଼ି ହେଇକିରି ଯାଉଛନ୍ତି। ଆହା କି ଶୃଙ୍ଖଳିତା ପିଲା! ଦେଖୁଛ ବରଷା ଝଡ଼ି ହେଉଛି, ଛତା ଖଣ୍ଡେ ମୁଣ୍ଡେଇକିରି ପିଲା ପାଠ ପଢ଼ିବା ପାଇଁ କେମିତି ରାସ୍ତାରେ ଦେଖ ଶୃଙ୍ଖଳିତ ଭାବରେ ଯାଉଛନ୍ତି। ୟାକୁ ହିଁ କହୁଛନ୍ତି ମାନେ ଗତ ସରକାର, ମାନେ ଚବିଶ ବର୍ଷର ସରକାରଙ୍କର ଅସଲ ଶିକ୍ଷାନୀତି। କୁଆଡ଼େ ଯାଉଛନ୍ତି? ହଁ ଆଜ୍ଞା, ଏତେ ବାଟ ଚାଲି ଚାଲିକିରି, ମାନେ ପାଞ୍ଚ କିଲୋମିଟର ଚାଲି ଚାଲି ହଷ୍ଟେଲରୁ ସ୍କୁଲକୁ ଯାଉଛନ୍ତି। କ'ଣ ଚମକି ପଡ଼ିଲା କି? ଆଜ୍ଞା ଓଡ଼ିଶାରେ ଏମିତି ଚାଲିଛି। ହଁ ପିଲାମାନେ ହଷ୍ଟେଲରୁ ପାଞ୍ଚ କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ବର୍ଷା ଘଡ଼ଘଡ଼ି ପବନ ତୋଫାନ ଯାହା ବି ହଉ ଯାଆନ୍ତି। ଇଏ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରମରାର ଦୃଶ୍ୟ। ଏଠିକାର ପିଲାମାନେ ପାଞ୍ଚ କିଲୋମିଟର ଦୂରରେ ହଷ୍ଟେଲରେ ରହନ୍ତି ଏବଂ ଏମିତି ଘଡ଼ଘଡ଼ି ବର୍ଷା ପବନ ବନ୍ୟା ବାତ୍ୟାରେ ଚାଲି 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 ଚାଲିକରି ସ୍କୁଲକୁ ଆସନ୍ତି। ହେବ ତୁମେ ତ କହୁଥିବ ଏଇ ଯଦି ପାଞ୍ଚ କିଲୋମିଟର ଚାଲିକରି ଆସୁଥିବେ ତାହେଲେ କେତେବେଳେ ବାହାରୁଥିବେ, କେତେବେଳେ ଖାଉଥିବେ? ହଁ ମ ଶୁଣୁନାହାନ୍ତି, ଇଏ କ'ଣ କହୁଛନ୍ତି ଆଜ୍ଞା? ପିଲାଙ୍କୁ ଆମେ ଏକ ତ ଶୀଘ୍ର ଖାଇବାକୁ ଦେବାକୁ ପଡ଼ୁଛି, ଆଠଟା ବେଳକୁ ଦେଲେ ଯାଇକି ସାଢ଼େ ଆଠଟା ସୁଦ୍ଧା ସେମାନେ ବାହାରିବେ, କ୍ଲାସ୍ରେ ଠିକ୍ ଟାଇମ୍ରେ ପହଞ୍ଚିବେ। ଯେଉଁ ସାଢ଼େ ଆଠଟା ବେଳକୁ ପିଲା ଖାଇକି ଯିବ, ଆସିଲା ବେଳକୁ ପାଞ୍ଚଟା ହେଉଛି ପହଞ୍ଚିଲା ବେଳକୁ। ଆଲ ଆଲ ଇଏ ମ୍ୟାଡ଼ାମ ଏମିତି କ'ଣ କହିଲେଣି? ପିଲାମାନେ ସକାଳ ସାଢ଼େ ଆଠଟାରୁ ଖାଇକିରି ଯାଉଛନ୍ତି, ସନ୍ଧ୍ୟା ପାଞ୍ଚଟାକୁ ଫେରୁଛନ୍ତି। ହଁ ମ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆ ହେଉନଥିବ କି? ହଁ ଦିଆ ହେଉଛି ନା, ଛେନା ଗୁଡ଼ୁଟେ। ଦେଖୁନୁ ଇଏ ପିଲା କ'ଣ କହିଲେଣି? ଖାଇବି ଗୁଟେ ଖାଇବି ବାହାରିଛୁ, ସେଠି ତ ମଧ୍ୟାହ୍ନ ଭୋଜନର ସୁବିଧା ନାହିଁ। ଆଲୋ ଆଲୋ, ଇଏ ମାନେ ଘରୁ କେତେବେଳେ କେମିତି ଯାହା ପଇସା ଆଣିଥାନ୍ତି ସେ ସରିଗଲା ପରେ ଗଲା, ପିଲା ଖାଇବାକୁ ମଧ୍ୟ ଏଠି ଠିକ୍ରେ ପାଉନାହାନ୍ତି। ହଁ ମ ଦେଖି, ଆଉ ଇଏ କୁନି ଭଉଣୀ କ'ଣ କହୁଛନ୍ତି? ଯେହେତୁ ଚାଲି ଚାଲି ଆସିଛୁ, ଆସିଲା ବେଳେ ଆଉ ଆସିଲେ କାର ମୁଣ୍ଡ ବତା ଜ୍ୱର ଏମିତି ହେଲେ ଆମେ କେମିତି ପାଠ ପଢ଼ିବୁ, କେମିତି ଆଗକୁ ପଢ଼ିବୁ? ହଁ ଚାଲି ଚାଲି ଗଲା ପରେ ହାଲିଆ ଲାଗେ, ମୁଣ୍ଡ ବିନ୍ଧେ। ହଁ ମ ଏତେ ସମୟ ଉପାସ ରହିଲେ, ପାଞ୍ଚ ପାଞ୍ଚ କିଲୋମିଟର ଦଶ କିଲୋମିଟର ଚାଲିକି ଗଲେ ଆଉ ତମକୁ କ'ଣ କୁନି ଭଉଣୀ? ଆମକୁ ତ ହାଲିଆ ଲାଗି ଆମେ ତ ଶୋଇପଡ଼ିବୁ, ଏଥିରେ ପାଠ କ'ଣ ପଢ଼ିବ? ହୋ ଏଇଟି ଏଇଟା ହେଉଛି ଆମର ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥାର ଏକ ନମୁନା ଆଜ୍ଞା। ହଁ ଆପଣ ସାରା ବିଶ୍ୱରେ ବୁଲି ଆସିବେ, ବିଶ୍ୱ କ'ଣ ହଉ ଆଜ୍ଞା, ଆପଣ ବିଶ୍ୱବିଦ୍ୟାଳୟକୁ ଯାଆନ୍ତୁ, ଏମିତି କୌଣସି ବିଶ୍ୱବିଦ୍ୟାଳୟ ନଥିବ ଯେଉଁଠି ମାନେ ପିଲାଙ୍କ ଛାତ୍ରାବାସରୁ ମାନେ ପିଲାଙ୍କ ହଷ୍ଟେଲରୁ ମାନେ କଲେଜକୁ ଯିବାକୁ ପାଞ୍ଚ କିଲୋମିଟର ହୋଇଥିବ। ଇଏ ତ ସ୍କୁଲ ପିଲା ଆଜ୍ଞା। ହଁ ଶିକ୍ଷା ବ୍ୟବସ୍ଥା କ'ଣ ଥିଲା ଆପଣ ଏଥିରୁ ଅନୁମେୟ କରିପାରୁଥିବେ ଆଜ୍ଞା। ହଁ ଆଜ୍ଞା, ବିଗତ ଚବିଶ ବର୍ଷର ସରକାର 5T ନାଁରେ ଡିଣ୍ଡିମ ପିଟି ମାନେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବରେ ରଖିଥିଲେ ଆପଣ ଇଏ ଚିତ୍ର ଦେଖିଲା ପରେ ମାନେ ଇଏ ଭିଡ଼ିଓ ଦେଖିଲା ପରେ ଭଲ ଭାବରେ ବୁଝି ଯାଉଥିବେ। ଏତିକି ଆଶା ରଖିବା ଶେଷରେ ଯେ ନୂଆ ସରକାର ଟିକେ ଏହି ପିଲାମାନଙ୍କ ଦୁଃଖ ବୁଝୁଥାନ୍ତୁ ଆଜ୍ଞା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।